सेव कोटा लो एइठु देखी देखी कह सेव कोटा हाँ आउ जो अंगूर कोटा लो आउ लेंबू कोटा लो लेंबू हाँ तरबूज कदली कोटा माँ हाँ आउ कोटा होची ए जो कोली कोली कोटा पिजुली एइटी अजार बाहर अच्छी कोली हाँ तरबूज कहीं माँ तरबूज तरबूज ये देखी कह तरबूज हाँ अरे वाह गुड गर्ल आउ खजुरी कोटा माँ खजुरी खजुरी कहीं खजुरी कहीं मामा एइटी एइटी खजुरी ଆମ ବାରି ବାରି ପଡୁଛି कहलु डालिंब कोटा डालिंब कहीं एइटी देखी की कह डालिंब कोठी एइटी ला डालिंब एइटी डालिंब ଏଟା ସେଉଲ ବା डालिंब कहीं डालिंब एटा होची डालिंब हाँ पुओ खाई आ सपुरी सपुरी कहीं सपुरी एइटा सपुरी आ पणस एटा पणस कहीं लो मा पणस कहीं लो एइटी पणस पणस सपुरी डालिंब ଇଆଡେ ପଣସ ବିକା ହଉନି ତ पिजुली तरबूज तरबूज आप्पल सेव आउ अंगूर कदली लेंबू कमला हाँ पीच आउ स्ट्रॉबेरी स्ट्रॉबेरी कुटा गेला ମୁଁ ପାନିଆ ଏପଟେ ଆଣିକି ରଖିଦେଲି କାଇଁ ଲ କାକୁଡି ଏଟା ଥୋଉନୁ କାକୁଡି କାଇଁ ଲ ଟମାଟୋ କୁଟା ଲଗା କାକୁଡି ଏଇଠି ଟମାଟୋ କାଇଁ ହଁ ଭେଣ୍ଡି କଲରା ଗାଜର ଏଇଟା ଗାଜର ପିଆଜ କାଇ ପିଆଜ ଗାଜର ଏଇଟା ପିଆଜ ହଁ ଏଇଟା ଗାଜର ତମେ ମଟର କାହିଁକି ଲ ଛୁଇଁ କାଇ ମଟର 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 ଦେଖିକି ଏଥିରୁ କହ କୋଉଟା ମଟର ଛୁଇଁ ଏଇଟି ମଟର ଆଉ ଅଦା କାଇଁ ଏଇଟା ଏଇଟି ଅଦା ଏଇଟା ଏଇଟା ଅଦା ପୋଟଳ ହେଲେ ମା ବାଇଗଣ କାହିଁକି ଲ ଏଇଟି ବାଇଗଣ ଖାଲି ବାଇଗଣ ବାଇଗଣ ହେଲେ ମାମା ଆମର ଯୋଉ କ୍ୟାପ୍ସିକମ୍ କାହିଁକି ଲ କାହିଁ ଲ ଏଇଟି ହଁ କ୍ୟାପ୍ସିକମ୍ ଆଉ କ'ଣ ଅଛି ନା ପୋଟଳ କାହିଁକି ଲ ହଁ ମୋ ପିଲା ପୋଟଳକୁ ଚିହ୍ନି ଦେଇଛି ଆଉ କୋବି ଏଟା ପୁଦିନା ପତ୍ର ପୁଦିନା ପୁଦିନା ପତ୍ର ମା ଆମ ଗଛରେ ପୁଦିନା ପତ୍ର ହେଲାନି ଯେ ବାଲି ଟିକେ ପକେଇ ମୁଁ ଠିଆ ହେଇଛି ଆସୁନ ନୁହଁ ଆସୁନ ହଁ ଆଉ କ'ଣ ଦେଖିବ ମା କହିଦେଲୁ ଟିକେ ମାମା କାର କୋଉଟା କିଲୋ କହିଦିଅ କୋଉଟା କାଇଁ ଏଇଟା କାଇଁ ବୋଲେ ଆମେ ମାମା ଏଇଟା କଣ କିଲୋ ସିଂହ କାଇଁ ସିଂହ ସିଂହ କାଇଁ ବୋ ଏଇଥିରୁ ଦେଖି ଏଇଟି ଆଉ ବାଘ ଆଲୋ ମାମା ଆମର ଜିରାଫ କାହିଁକି ଲ ଜିରାଫ ଜିରାଫ ଘୋଡ଼ା ଏଇଠି ଘୋଡ଼ା ଆଉ ହରିଣ ହରିଣ ଓଟ ଏଇଠି ଓଟ ଆଉ ସିମ୍ପାଞ୍ଜି ସିମ୍ପାଜି କାହିଁକି ଲ ମା ମନ ମଣିଷ କାହିଁ ସିମ୍ପାଜି ଏଇଠି ଗରିଲା ଗରିଲା ଏଇଟା ଏଇଟା ଗରିଲା ଏତେ କଥା ସେ ଜାଣିବନି ବାଘ ସିଂହ ଚଳନି ନା ଏଇଟା ଜାଣିବ ନା ଗରିଲା ମୋ ପିଲା ଫଳ ଚିହ୍ନିଗଲା ପରିବା ଚିହ୍ନିଗଲା ରହିଥା ଏଇଠି ଦେଖିଆ ଏଇଠି ଦେଖିଆ ଷ୍ଟାର କୋଉଟା ହେଲୋ ମା ଏଇଟା ଦେଖିବ ମାମା ମୟୂର କୋଉଟା ଟିକେ କହିଦେଲ ନାଇଁ ମୟୂର ଦେଖିକି ଏଇଥିରୁ ଦେଖିକିରି ଦେଖି କହ ମୟୂର କାଇଁ ହଁ ଏଇଟା ମୟୂର ଗୁଡ୍ ଗାର୍ଲ ଆଉ ପାରା କୋଉଟା କହ ପାରା ହଁ ଶୁଆ କୋଉଟା ହଁ କାଉ କୋଉଟା କାଉ ବାପା ରୁହ ତମେ କାଉ ବାପା ରହିଲେ ଇଏ ପାଠ ପଢିବ କାଉ କୋଉଟା କାଉ କହିଦିଅ କାଉ କୋଉଟା କାଉ କାଉ ହଁ ଏଟା କାଉ କୋଇଲି ହେଲେ ମା କୋଇଲି କାହିଁକି ଲ କୋଇଲି କାହିଁ ଲ ଏଇଟା କୋଇଲି କକ କାଇଁ
ହଁ ମୟୂର ଏଇଠି ହଁ ଆଉ ପାରା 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 ହଁ ଶୁଆ ଏଇଟା ଶୁଆ ଆଉ ଶାରୀ ଏଇଟା ଶାରୀ ସିଦ୍ଧି ଆଜି ବହୁତ ସାରା ପାଠ ପଢିଲାଣି। ରୁହ ରୁହ ଆଉ ଥରେ ଡାକିଲେ ମାମା ରୁହ ରୁହ ବାପା ଆସ ବସ କଣ ପାଠ ପଢିବା ମାମା ଆସ ଆସ ଏଠି କହିଦେଲା ଏଇଟା 1 2 ତାର ପଢା